ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଜଗତର କଲ୍ୟାଣ ପାଇଁ ଜଳୁଛି ଅଖଣ୍ଡ ଧ୍ୱନି ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଲାଗିଛି ସାଧୁସନ୍ଥ ଓ ଭକ୍ତଙ୍କ ଗହଳି ଦୁଇ ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁଣି ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରଣ୍ଡା ମେଳା ମେଳାକୁ 150 ବର୍ଷ ପୂରିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ମେଳା ଆରମ୍ଭ ହୋଇ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ ମହିମା ଧର୍ମର ଆଦିଗୁରୁ ମହିମା ସ୍ୱାମୀ ଏହି ଗାଦିରେ ହିଁ ଦେହତ୍ୟାଗ କରିଥିଲେ ଆଜି ଢେଙ୍କାନାଳ ଗସ୍ତରେ ଆସି ମହିମା ଧାମ ପରିଦର୍ଶନ କରିବେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାସହ ମହିମା ସାଧୁଙ୍କ ସହ କିଛି ସମୟ ବିତାଇବେ ଭୋଗର ମାଘମେଳା ଚତୁର୍ଦ୍ଦଶୀ ପୂର୍ଣ୍ଣିମା 4, 5, 6 ତିନି ଦିନ ଲାଗି ରହିବ ଆଜି ରାତି 3ଟାରୁ ପ୍ରଭୁଙ୍କର ନୀତି କାର୍ଯ୍ୟ ଆଉ ଚନ୍ଦନ ପାଣି ଛିଞ୍ଚା କାମ କରିବା ଇତ୍ୟାଦି କାମ ରାତି 3ଟାରୁ 5ଟା ଭିତରେ ପ୍ରଭୁଙ୍କର ନୀତି କାମ କରାଯାଇଛି ଫେର ମଧ୍ୟାହ୍ନରେ ହେବ ଫେର ସାୟଙ୍କାଳରେ କରାଯିବ ସାୟଙ୍କାଳ କରାଯାଏ ଝାଡ଼ବତୀ ପ୍ରଜ୍ୱଳନ କରାଯିବ ରମଧ୍ୱନି ସ୍ଥାପନ କରାଯାଇଛି ଜଗତ ଭଗତ ମଙ୍ଗଳ ନିମନ୍ତେ ବୃତ୍ତାହୁତି କରାଯିବ ଏବଂ ଯାହା କିଛି ହେବ ସବୁ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ମୁଁ ପ୍ରତିବର୍ଷ ଏଇ ମହିମା ଗାଦିକି ଆସେ ପ୍ରତିବର୍ଷ ଏଇ ଆସିବ ବଡ଼ ଆଗ୍ରହ ଲାଗେ ଏଇ ଆମର ମୋର ଏଇ ଭକ୍ତ ବାପା ମଧ୍ୟ ମୋ ଏଇ ଭକ୍ତ ଥିଲେ ମୁଁ ମଧ୍ୟ ଭକ୍ତ ବର୍ତ୍ତମାନ ଅଛି ନୀତି ସକାଳୁ ବ୍ରହ୍ମମୁହୂର୍ତ୍ତ ସମୟରେ ଶୌଚ ସ୍ନାନ ହେଇ ପ୍ରାର୍ଥନା କରୁ ସନ୍ଧ୍ୟା ବ୍ରହ୍ମମୁହୂର୍ତ୍ତ ସମୟରେ ପ୍ରାର୍ଥନା କରୁ ଏଇ ମୋତେ ବହୁତ ଭଲ ଲାଗେ ଏଠି ଆସିବା ପାଇଁ ତେଣୁ ପ୍ରତିବର୍ଷ ମୁଁ ଏଠି ଆସେ ମହିମା ସ୍ୱାମୀ ଓ ସନ୍ଥକବି ଭୀମ ଭୋଇଙ୍କ ପଂକ୍ତି ସାରା ବିଶ୍ୱରେ ପ୍ରଭାବ ପକାଇଥିବା ବେଳେ ମହିମା ସ୍ୱାମୀଙ୍କ ଉପରେ ରହିଛି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ଅନେକ ଲୋକ ନିଜ ମାନସିକ ପୂରଣ ପାଇଁ ଆସି ଏଠାରେ ଶୂନ୍ୟ ପ୍ରଭୁଙ୍କୁ ଆରାଧନା କରିଥାନ୍ତି ମାନସିକ ପୂରଣ ହେଲେ ମୁଣ୍ଡନ ମଧ୍ୟ ହୋଇଥାନ୍ତି ଖାଲି ରାଜ୍ୟ କି ଦେଶ ନୁହେଁ ବିଦେଶରୁ ମଧ୍ୟ ଏଠାକୁ ଆସିଥାନ୍ତି ଭକ୍ତ ତେବେ ଚଳିତ ବର୍ଷ ଜୋରନ୍ଦା ମେଳା ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ ବିଭିନ୍ନ ସ୍ଥାନରୁ ଉଠା ଦୋକାନୀ ଆସି ପସରା ମେଲାଇଛନ୍ତି ଲୋକମାନେ ଯାତ୍ରା ବୁଲିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ମଧ୍ୟ ନେଉଛନ୍ତି ସେହିପରି ଛୋଟ ପିଲାଙ୍କ ପାଇଁ ଦୋଳି ସହ ମୀନା ବଜାର ଖୋଲିଛି ଯାହାକୁ ନେଇ ବେଶ ଉତ୍ସାହିତ ଲୋକେ It's very impressing event for me, yeah. And I never saw so much people celebrating, and it's really impressive. Main event in the year, and that many sadhus are coming here and celebrating together, and that's a special Odisha festival. ପର ଫାଷ୍ଟ ଦିନ ଆଜି ଖୋଲା ହେଇଛି ଠିକ୍ଠାକ୍ ବେପାର ଅଛି ଆଗକୁ ବି ଚାହୁଁଛି ଭଲ ହେବ ଭିଡ଼ ଦେଖିକି 2 ବର୍ଷ ହେଲାଣି ହେଇନଥିଲା କୋଭିଡ ଯୋଗୁଁ ଏ ବର୍ଷ ଆଶା କରାଯାଉଛି ବେପାର ଏତେ ଭଲ ହେବ ମାଆକୁ କହିଲି କି ମୋ ଦେହ ଭଲ କରିଦିଅ ଆଉ ମୁଁ ସବୁବେଳେ ଭଲରେ ରହେ ମୋ ମା ବାପାଙ୍କୁ ଭଲ ଠିକ୍ କରିକି ରଖିଥା ଆଉ ସବୁବେଳେ ମୋତେ ସୁରକ୍ଷିତରେ ରଖିଥା ମୋ ଠାକୁମା ଚୁଟି କହିଥିଲେ ଆଉ ମୋ ଚୁଟି ପଡ଼ିଗଲା ଆଉ ଏବେ ମୁଁ ଆଉ ଚୁଟି କାଟିବିନି ଆପଣମାନେ ବି ଆସନ୍ତୁ ଏଠିକୁ ଆଉ ଆପଣ ପିଲାମାନଙ୍କୁ ବି ନେଇକି ଆସନ୍ତୁ ଭଲରେ ଆପଣମାନେ ରୁହନ୍ତୁ ମେଳାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୋଲିସ ମୁତୟନ ସହ ଖୋଦ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏ ଯେଉଁ ଚଳିତ ବର୍ଷ ଆମର ବିଶ୍ୱପ୍ରସିଦ୍ଧ ମାଘମେଳା ଏଇଟା ହେଉଛି ଆମର ଯେଉଁ ପ୍ରସିଦ୍ଧ ମହିମା ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଏଥିରେ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ଆମେ ମଧ୍ୟ ଚାହୁଁଛୁ ତ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ କରିପାରିବୁ ଆ ପାଇଁ ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଆମେ ବୈଠକ କରୁଛୁ ଉଭୟ କୌପିନ ଧାରୀ ଏବଂ ବକଲଧାରୀ ମୁନିମାନଙ୍କ ସହିତ ସାଧୁମାନଙ୍କ ସହିତ ବସିକି ଆଲୋଚନା କରାଯାଉଛି ଆମର ପୋଲିସ ପ୍ରଶାସନ ମିଳିତ ଉଦ୍ୟମ ଆମର ଯେଉଁମାନେ ଜନପ୍ରତିନିଧିଙ୍କ ସହଯୋଗରେ ଆମେ ନିଶ୍ଚିତ କରିଛୁ ଏବଂ ବିଶେଷ କରି ଆମେ ଚାହୁଁଛୁ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ ଏବଂ 2 ବର୍ଷ ପରେ ଏଭଳି ମେଳା ହେଉଛି ତେଣୁ ଆମେ ଆସୁଛୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ମୃତ୍ୟୁ ହୋଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇଛି ଏବଂ ଆମର ଆଲୋକୀକରଣ ବ୍ୟବସ୍ଥା ହୋଇଛି ଚିକିତ୍ସା ପାଇଁ ମଧ୍ୟ ସିଡିଏମ୍ ତାଙ୍କର ଫାଷ୍ଟ ଏଡ୍ ଅଛି ରହିଛନ୍ତି ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ କାରଣ 2 ବର୍ଷ ପରେ
କ୍ରାଉଡ୍ ସହ ଲୋକ ସବୁ ଲୋକ ଆସିପାରିବେ ବୋଲି କିଛି କାହାକୁ ଆସିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ ଏଇ ବର୍ଷର ଜରନ୍ଦା ମାଘ ମେଳା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି। ଏଥିପାଇଁ ଆମ ପାଇଁ ତିନିଟି ପ୍ରକାର ପ୍ରସ୍ତୁତି ଆମେ କରିଛୁ। ଗୋଟେ ପ୍ରସ୍ତୁତି ହେଲା ଯେଉଁମାନେ ମୁଖ୍ୟ ମନ୍ଦିରକୁ ଯିବା, ଯେଉଁଟା ଗାଦି ମନ୍ଦିର, ଅନ୍ୟାନ୍ୟ ମଠ, ବତୀ ମନ୍ଦିର, ଶୂନ୍ୟ ମନ୍ଦିର, ଯାହା ବି ମନ୍ଦିର ଅଛି, ଏତେ ମଠ ଅଛି, ତା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରୁ, ଯେମିତି ଶୃଙ୍ଖଳିତ ଯାଇ ଦର୍ଶନ କରି ଫେରିବେ। ଦ୍ୱିତୀୟ ହେଲା ମେଳା ଗ୍ରାଉଣ୍ଡ ଅଛି, ଯେଉଁଥିରେ ବହୁତ ଦୋକାନ ଲାଗିଛି, ବହୁତ ପ୍ରକାର ଏକ୍ଜିବିସନ୍ ଲାଗିଛି। ମେଳା ଗ୍ରାଉଣ୍ଡରେ ଯେମିତି ଯାତ୍ରୀମାନେ ବା ଭକ୍ତମାନେ ଭଲରେ ମେଳା ଗ୍ରାଉଣ୍ଡ ବୁଲିପାରିବେ, ତାଙ୍କର କିଣାବିକା କରିପାରିବେ, ତାଙ୍କ ସାଙ୍ଗେ କିଛି ଅଘଟନ ଲାଇକ୍ ପିକ୍ ପକେଟିଂ ସ୍ନାଚିଂ ନ ହଉ, ତା ପାଇଁ ଗୋଟେ ବ୍ୟବସ୍ଥା କରିଛୁ। କୋଭିଡ୍ କଟକଣା ହଟିବା ପରେ ଧୁମ୍ଧାମ୍ରେ ଚାଲିଛି ଜୋରନ୍ଦା ମେଳା। ଦୁଇ ବର୍ଷ ପରେ ମେଳା ବୁଲିବାର ସୁଯୋଗ ମିଳିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ। ଢେଙ୍କାନାଳରୁ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।